ପରବର୍ତ୍ତୀ ଖବର ଆସୁଛି ସମ୍ବଲପୁର। ସମ୍ବଲପୁର ରେଢ଼ାଖୋଲର ନାକଟି ଦେଉଳ ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ। ରେଢ଼ାଖୋଲ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ୍ସକ୍ୟୁଜ୍ ରେଢ଼ାଖୋଲ, ନାକଟି ଦେଉଳ ପୋଲିସ ଓ ଜଙ୍ଗଲ ବିଭାଗର ମିଳିତ ଉଦ୍ୟମରେ ଗଞ୍ଜେଇ ଚାଷ ଉପରେ ନଷ୍ଟ ହୋଇଛି। ଚଢ଼ାଉରେ ରାଇଲ ଜଙ୍ଗଲର ଆଉଳି ନାଳ ପାଖରେ 40 ଡିସିମିଲ୍ ଜାଗାରେ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 2,30,000 ଟଙ୍କା ହେବ ବୋଲି ଜଣାପଡ଼ିଛି।